ପାଇଁ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଥିଲା ଅଧ୍ୟକ୍ଷଙ୍କ ଦ୍ୱାରା, ମାନ୍ୟବର ସାଂସଦଙ୍କ ଦ୍ୱାରା। ସେ ଗୋଟିଏ ହେଲା ଏଇ ଯେଉଁ ଜୀବିକା ମିଶନ, ଜାତୀୟ ଜୀବିକା ମିଶନ, ଆରଟି ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ଜୀବିକା ମିଶନରେ ବେଶ ବିସ୍ତୃତ ଆଲୋଚନା ହେଲା, ଅନେକ ବନ୍ଧୁମାନେ ଆଲୋଚନା କଲେ ଏବଂ କେତେକ ଦୋଷ ତ୍ରୁଟି ମଧ୍ୟ ଦର୍ଶାଗଲା ଯେ ଲକ୍ଷପତି ଦିଦି ବାବଦରେ, ଯେ ଲକ୍ଷପତି ଦିଦି ସଂଖ୍ୟା ଖାଲି ଏତିକି କୁହାଯାଉଛି, କିନ୍ତୁ ବାସ୍ତବରେ ସେମାନେ ରୋଜଗାରକ୍ଷମ ଯେଉଁମାନେ ମାସକୁ 10,000 ଟଙ୍କା ଆୟ କରିବେ ସେମାନେ ଲକ୍ଷପତି ଦିଦି ଅନ୍ତର୍ଭୁକ୍ତ ହେବେ। ତେଣୁ ତାଙ୍କୁ ସାହାଯ୍ୟ ଦିଆଯାଉଛି, ସେଟା ତା'ର ପରଫର୍ମାନ୍ସ ଅଡ଼ିଟ୍ ହେଉଛି, ମାନେ ରିଭ୍ୟୁ ହେଉଛି କି ନାହିଁ ତାକୁ କରିବା ପାଇଁ କୁହାଯାଇଛି, ଆଡ଼ଭାଇଜ୍ କରାଯାଇଛି। ଆଉ ଯାହା ତଥ୍ୟ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ତାପରେ ଆଉ ଗୋଟିଏ କଥା ଦର୍ଶାଗଲା, ମୁଁ ତାକୁ ଉଠେଇଥିଲି ଯେ ବ୍ୟାଙ୍କ ମାନେ ଯେଉଁ SHG ମାନଙ୍କୁ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି ବ୍ୟାଙ୍କ ଜରିଆରେ, ବ୍ୟାଙ୍କ ହେଉଛି ଯେଉଁମାନେ ଋଣ ଖିଲାପି ଅଛନ୍ତି, ମାନେ ବ୍ୟକ୍ତିଗତ ଋଣ ଅନ୍ୟ କାରଣରୁ ନେଇଛନ୍ତି, ସେମାନଙ୍କୁ ଦେଉନାହାନ୍ତି, ଯାହାଫଳରେ ସରକାର ଟଙ୍କା ଦେଲେ ମଧ୍ୟ ଏ ଯୋଜନାରେ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ କିପରି ଯଦି ଗୋଟେ 10 ଜଣଙ୍କ ଭିତରେ ଗୋଟେ SHGରେ 10, 2 ଜଣଙ୍କର ଖିଲାପ ଅଛି, ଟୋଟାଲ୍ ସୋସାଇଟିକି ବା SHGକୁ ବଞ୍ଚିତ ନ କରି ସେଇ 2 ଜଣଙ୍କୁ ବଞ୍ଚିତ କରିକି ଅବଶିଷ୍ଟକୁ ଦିଆଯାଉ, ଏଇଟା ପରାମର୍ଶ ଦିଆଯାଇଛି। ସେମାନେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ମଧ୍ୟ କହିଲେ ମୁଁ ଆକୁ ପ୍ରତି ମାସରେ ସମୀକ୍ଷା କରୁଛି ଏବଂ ଏହାକୁ କରିବି, ଏଇ ଦିଗଟି ଦୃଷ୍ଟି ଦେବି। ତାପରେ ପ୍ରଧାନମନ୍ତ୍ରୀ ସଡ଼କ, ଏଥିରେ ବିଶେଷ କିଛି ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଇତିମଧ୍ୟରେ 4 ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଇଛି। ଫେଜ୍ 1, 2, 3 2000 ମସିହାରୁ ଆରମ୍ଭ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟଟା ହେଉଛି ଆମର 2024 ସେପ୍ଟେମ୍ବରରେ। 1, 2, 3ରେ 1ରେ ଯେତିକି ଟାର୍ଗେଟ୍ ଆସିଥିଲା ଆମ ଜିଲ୍ଲାରେ ସରିଯାଇଛି, ଯେତିକି ରାସ୍ତା ହେବା କଥା। 2ରେ ଯେଉଁ ଆସିଥିଲା ହେଇଯାଇଛି, 3ରେ ଆଉ 10-11 କିଲୋମିଟର ଅଛି, 10-11 ନାହିଁ 15-17 କିଲୋମିଟର 2ଟା ଡିଭିଜନରେ ଅଛି ଜିଲ୍ଲାରେ। ସେ କହିଲେ ଆମେ ମାର୍ଚ୍ଚ 31 ସୁଦ୍ଧା ଶେଷ କରିବୁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତୃତୀୟ ଫେଜ୍ରେ ମଞ୍ଜୁରୀ ହୋଇଥିବା ରାସ୍ତାରୁ ଯେଉଁ ଅଳ୍ପ କେତେକ 10% ବାକି ଅଛି, ଉଭୟ ମାନେ ସୁପରିଟେଣ୍ଡିଂ ଇଞ୍ଜିନିୟର RD 1 ଆଉ 2 କହିଲେ ମାର୍ଚ୍ଚ 31 ସୁଦ୍ଧା ଶେଷ କରିବୁ। କିନ୍ତୁ ଦୁଃଖ ହେଉଛି ଏଥିରେ ଇଏ ତ ଖାଲି ବିବରଣୀ, ବାସ୍ତବ କଥା ହେଲା ଯେ ଫେଜ୍ 4 ଚତୁର୍ଥ ପର୍ଯ୍ୟାୟରେ ଯେଉଁ ମାନେ ଆସିଛି ସେଟା ସେପ୍ଟେମ୍ବର 24ରେ ଚତୁର୍ଥ ପର୍ଯ୍ୟାୟ ମାନେ ଆରମ୍ଭ କରାଗଲା। ସେଥିରେ 25,000 ଯେଉଁ ଗ୍ରାମହୀନ ଜନବସତିକୁ ସଂଯୋଗ କରିବା ପାଇଁ କୁହାଗଲା, କିନ୍ତୁ ଦୁର୍ଭାଗ୍ୟ ହେଉଛି ସେଥିରେ ଆମ ଜିଲ୍ଲା ନାହିଁ କିମ୍ବା ଉପକୂଳ ଜିଲ୍ଲା ନାହିଁ। ସରକାରୀ ନିଷ୍ପତ୍ତି ଯେ ସେଟା ପଶ୍ଚିମ ଓଡ଼ିଶାକୁ ମୁଖ୍ୟତଃ ଦିଆଯିବ। ତେଣୁ ମୁଁ ଏ କଥା ଉଠେଇଛି ଏବଂ ଅଧ୍ୟକ୍ଷ ଭାବରେ ଆମର ଦିଶା କମିଟିର ଯିଏ ଅଛନ୍ତି ସାଂସଦ ଶ୍ରୀଯୁକ୍ତ ପଣ୍ଡା, ତାଙ୍କୁ ମଧ୍ୟ କହିଲି ଆପଣ ହସ୍ତକ୍ଷେପ କରନ୍ତୁ, ଯାହାଫଳରେ ଏ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠି ଗମନାଗମନର ସମସ୍ୟା ଅଛି, ଯେଉଁଠି ମଧ୍ୟ 25,000 ରାସ୍ତା ନଥିବା ଜନବସତି ଭିତରେ ଗାଁ ଅଛି, ସେଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଉ। ବରଂ ତା'ର ସିଂହଭାଗଟା ଯାଉ ପଶ୍ଚିମ ଓଡ଼ିଶାକୁ, କିନ୍ତୁ ଉପକୂଳ ଓଡ଼ିଶା ବଞ୍ଚିତ ହେବାଟା ଠିକ୍ ନୁହେଁ। ସେ କହିଲେ ଆପଣ ବିଧାନସଭାରେ ଉଠାନ୍ତୁ, ମୁଁ କହିଲି ତାହା ତ ନିଶ୍ଚୟ, କିନ୍ତୁ ଆପଣ ମଧ୍ୟ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ଯେହେତୁ ଆପଣ ହେଉଛନ୍ତି ଆମର ସଂସଦ ଏବଂ ଆମର ପ୍ରତିନିଧି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।